ସେପଟୁ ପୁରା ଡବଲ କୋଟ କରି ଆଣିଛ ନା? ହଉ ଦିଅ। ହଁ ଠିକ ଅଛି। ଆପରେ ଆଉ ପାଣି ରହିବନି କିନ୍ତୁ ଗୋଡ଼ ଖସିରିବ, ଭାରି ତେଲିଆ ଜିନିଷଟା ନା। ହଉ ତମେ କାମ ସାରି ଦେଇକି ଯିବ, ମୁଁ ଯାଉଛି ଯାତ୍ରା ପାଟିକି। ଆଉ ଆଜି ଯିବି ନିମାପଡ଼ା। ତମେ ତ ଖାଲି ଏଇଟା ମାରିଦେଇ ସାରିଲେ ପଳେଇବ ଆଉ ଆଉ 10-15 ମିନିଟ ନା। ଠିକ ଅଛି। ହଁ ହଁ ଯାଉ, 10 ମିନିଟ ନିମାପଡ଼ା ପୁରୀ ଲାଇନ। ଠିକ ଅଛି, ମୁଁ ଆସୁଛି। ଛୋଟିଆ ଘରଟେ, ବେଶୀ ବଡ଼ ଘର ନୁହଁ, ଛୋଟ ଘରଟିଏ। ପୁଟି କଲର କଲର ଗୋଟିଏ ଆଉ ରହିଲା। আচ্ছা।